ଆପଣ ମାନେ ତ କାଳିଆ ଯୋଜନା ଜାଣିଛନ୍ତି। ଏହି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଅଛି ଆପଣମାନଙ୍କ ପାଇଁ। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ଆଉ ଏହି ଯୋଜନା ଅନୁସାରେ ଉପକୃତ ହେବେ 18 ଲକ୍ଷ ହିତାଧିକାରୀ। 18 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 13 ଲକ୍ଷ ଚାଷୀ ଓ 5 ଲକ୍ଷ ଭୂମିହୀନ କୃଷକ ଜୀବିକା ସହାୟତା ବାବଦରେ କାଳିଆ ଟଙ୍କା ମିଳିବ। କୃଷି ମନ୍ତ୍ରୀ ଶଶିଭୂଷଣ ବେହେରା ଏନେଇ ସୂଚନା ଦେଇଛନ୍ତି। କାଳିଆ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବ ସେ ନେଇ ତାରିଖ ଧାର୍ଯ୍ୟ ହୋଇନାହିଁ, ଖୁବ୍ ଶୀଘ୍ର ମିଳିବ ବୋଲି କହିଛନ୍ତି କୃଷିମନ୍ତ୍ରୀ ଶଶିଭୂଷଣ ବେହେରା। କାଳିଆ ଯୋଜନା ଏକ ଅଦ୍ଭୁତପୂର୍ବ ଯୋଜନା, ରାଜ୍ୟବାସୀ ଏହି ଯୋଜନାକୁ ପସନ୍ଦ କରୁଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ ସମୟରେ ଯେଉଁ ଅସୁବିଧା ହୋଇଥିଲା ସେସବୁ ଉପରେ ସୁଧାର କରାଯାଇଛି ବୋଲି ପ୍ରକାଶ କରିଛନ୍ତି କୃଷିମନ୍ତ୍ରୀ। ସୂଚନାଯୋଗ୍ୟ, ପ୍ରଥମ ପର୍ଯ୍ୟାୟ କାଳିଆ ଟଙ୍କା ଲୋକଙ୍କ ପାଖରେ ପହଞ୍ଚି ସାରିଛି। 12,45,000 ଚାଷୀଙ୍କ ଖାତାକୁ ଡିବିଟ୍ ମାଧ୍ୟମରେ 5,000 ଟଙ୍କା ପହଞ୍ଚି ସାରିଛି। ତେବେ କାଳିଆ ଟଙ୍କା ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରକାଶ ପାଇଥିଲା। ଏହି ଯୋଜନାର ଅନୁସାରେ ରାଜ୍ୟର 92% ଚାଷୀ ଉପକୃତ ହୋଇପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି ତାହେଲେ ଆପଣ ନିହାତି ଭାବରେ କମେଣ୍ଟ କରି ବୁଝିପାରିବେ, ମୁଁ ଏହାର ଉତ୍ତର ନିଶ୍ଚିତ ଦେବି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।